तरकारी बरा बरा तरकारी किए खाइब आस गुड मॉर्निंग सांग माने जय जगन्नाथ पुणी एक सुंदर सकाळ को आम आपण मानक स्वागत करछु तो कुआडे जीवु बाहर छु तो गले देखिबा से कहि देला सरप्राइज देला आपण मन से कहि देला कुआ से कहि देला तो आउ कोन सरप्राइज किछि नै तो साइरो जे तो छुट्टी पड़छि आमे माने जाउ छु तो कोठी जाउ छु आपण माने कंटिन्यू कर वीडियो देखिबा से सब कहि दउ छी आ चलन तो जीवा वीडियो को स्टार्ट करबा लेक चला दौड़ला दौड़ला हाय कर दियो लड़ी आगे रे पळेला ए ए रह हाय करो हाय सब करो हाय बुआ हाय करो अभी हाय करो आस सब खाइब से कुआड़े गले से माने कुआड़े गले आलू से पळेलेनी सेठी गाइस चेक करते हम वर्तमान ये हो जदी हम राजू खाइबा ପାଇଁ चललु हमें जेतु एडा कोठी राजा एडा को जगह आमे चल खाइबा काम नहीं कामटा होची तुमको देखियाबा तुम लोग आसिले भी देखिए ना नहीं खाइबो तो भल के खाइबो मारा अब खाया पे पसियो हाय खाइबा सियोला चट्टा बरा तरकारी बरा बरा तरकारी किए खाइब आस खाइ खा आउ आसिला खाइया खाली खाइबा ऊपर खाइबा पूरी ताकर पूरी ऊपर हमर बरा ऊपर आउ खाई की टेस्ट करे देखिए कौन होउछ खाओ तो बोरी वाले चलो खाओ टेस्टी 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 केम लागछ तमना ऊपर दियाला राजाम के ऊपर दियाला तंटे लागिला गोटे पिलार नियो खाइ दे कोन फर्स्ट माने कहै कि तमे खाइ दो हम तुआ राजा तुआ खाइलो गाइस वर्तमान हम खाइ के आसिला करे हमको बहुत खुश होना पड़ बड़ा तरकारी खाइ की खुशी अछंदी ना तमे तमे तो अछि तमे को बरा खाइ तमे उपमा खाइतला छटा कम हो गला आ दिटा खाइ दांत ना चारटा खाइ देले वर्तमान देख करछुंदी मुंडरे चुट्टी अछि आ डे पर नथिबो आइने एटा एमिति मैजिक कर दउ आई चुट्टी तर उड़ी दियो एटा कोठी ए को जगह जाओ केतना अछि आउ 10 किलो ओ अच्छा हो जाई पहुंचबा हो गया वेलकम जगन्नाथ धाम जय जगन्नाथ जी कौन जय जय साई पोखरे ना गाथेयो साईयाडा कैमरा दियो कहीं नाती पूरा मंदिर पूरा पहुँच पूरा फांका मंदिर तापर देखिपा नंडा होची हम बाबू
ଆମେ ଗୋଟେ ଜାଦୁ କରିବୁ ଏମିତି ସେ ସରକାର ନଣ୍ଡା ହେଇଯିବ। ହେଇଲୋ ହେଇଲୋ ଆଇଲେ ହନୁ ହନୁ ଏଇ ମାଙ୍କଡ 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 ହେଇଛି ତା ଉପରେ ଆଇଛି ମାଙ୍କଡ। ଏଇଟା ମନ୍ଦିର ମା ମନ୍ଦିର ମା ଦକ୍ଷିଣକାଳୀ। ମାଙ୍କ ମନ୍ଦିରରେ ପୁଅ ପାଇଁ ଯେହେତୁ ମାନସିକ ହେଇଥିଲା ତ ମାଳଟା ଆସିଥିଲା। ଏଇଟା ହେଉଛି 1008 ଉପରେ ଅଛି ମାଳଟା। ତ ସେ ମାଳଟା ମାଙ୍କ ପାଇଁ ଆସିଥିଲା, ନନାମାନେ ଚଢ଼େଇଲେ। ତ ଆମେ ଆସିକି ପହଞ୍ଚିଗଲୁ, ମାଙ୍କୁ ବି ଦର୍ଶନ ସରିଲାଣି, ମାଳ ଚଢ଼ି ଯାଉଛି। ତାପରେ ଆଉ ଆଗକୁ କ'ଣ ହେବ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖନ୍ତୁ। ସବୁ ଏଠି ଆଇଛ ନଣ୍ଡା ହବ ଦେଖା ଜୟ ମା କାলী। ନଣ୍ଡା ହେଲା ରେ। ଯାଇଥିଲୁ ଆମେ ଯୋଉ ଜଗନ୍ନାଥ ମନ୍ଦିର ଖାଇକିନା ଆସିଥିଲୁ। ଜଗନ୍ନାଥ ମନ୍ଦିର କୋଉଠି କହିଲ? ହଁ ହଁ ଆରିବା ହଁ ସେଠି କାନ୍ଦୁଥିଲା। ହଁ ଆଗ ଫେଷ୍ଟ ଦେଖା ଆଗ ମୁହ କେହି ଆସିନାହାନ୍ତି। ମାଙ୍କଡ ଆଇଲା ଆଇଲେ ଲୋ ହେଇଗଲା ଆମ ସାଇ ନଣ୍ଡା। ଗୋଟେ ଜାଦୁ କରିଦେଲି ସବୁ ନଣ୍ଡା ହେଇଗଲା। ସଇଲା ନଣ୍ଡା। ନିଆଁ ଆଉ ଏ ଛୁଆ କେବେ ହବ? ଜେଜେ ହେରିକା ସବୁ ଆସିଗଲେ। ନେଇଯିବ ଓହ୍ଲେଇକି ଥୋଇଦେ। ଚଷମା କାଢିଦବା ଏଇ ସାଇ କାହିଁକି ଏଇଟା ଭଲ ଲାଗୁଛି? ନୂଆ ପିନ୍ଧିବୁ। ଚାଲ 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 ଠାକୁର ଏ ଅନା ଟିକେ ନଣ୍ଡା ହେଇଗଲା। ନଣ୍ଡା ନଣ୍ଡା ଗଳି ପଡିବୁ। ହଁ ହଁ ଛୁଆକୁ ଧରିକି ବଇଛି। ତୋର କିଛି କାମ ନାହିଁ। ମୁଁ ତ ମୁଣ୍ଡିଆ ଦର୍ଶନ ମାରିଦେଇଛି, ମୋର କାମ କ'ଣ? ଖାଇଗଲା ଦର୍ଶନ ଆସିଗଲେ। ଆମ ଡୁଡୁନି ଆସିଗଲେ, ଆମ ଫ୍ୟାମିଲି ଆସିଗଲେ, ବାପା ଆସିଗଲେ। ଡୁଡୁନି କୁଆଡ଼େ ଆସିছে? ଡୁଡୁନି ପୁରା ସାଇଲେଣ୍ଟ ଅଛି। ସାଇ ସାଙ୍ଗେ ଗେଲ ହଉଛି।
ସକ୍ସ ଇଏ ଟଙ୍କା କଣ ଦେଲା ଏଠି ପିନ୍ଧି ଦଉନ ସକ୍ସ ଆରେ ଖାଲି ପାଦରେ ଦେଖୁନ କେତେ ହଉଛି ପିନ୍ଧେ ଥଣ୍ଡା ହବ ନା ଦେହ ବାଲି ବି ଲାଗିଥିବ ଭୋଗ ଲାଗିଗଲା ଆସ ସବୁ ଖାଇବାକୁ ଯିବା ସେପଟକୁ ସବୁ ଭାଇ ବୋଉ ନାନୁ ଆମେ ସବୁ ସେପଟେ ବଇଥିଲୁ ଆସ ସେ ତା ଜେଜେ ହାତ ସିଧା ସିଏ ଆଗ ହାତ ପଟେ ହଁ ଏଇଥର ଠିକ ଆଣିଛୁ ପୁରା ପରଫେକ୍ଟ ଠିକ ଅଛି ଆମର କେହି ଜଣ ତମକୁ ନନା ତାହେଲେ ଏ ନନା ନେଇକି ଗଲେ ଉପରୁ ତମେ ବଡ ନନା ଖାଇବାକୁ ଦବ ଓ ମାଇ ଗଡ ଖାଇବା ଟାଇମ ହେଇଗଲା ତମେ ତ ସେପାରେଟ ଖାଇବା ପାଇଁ ସବୁ ବସି ସାରିଲେଣି ଜଗା ଖାଉଛୁ କିଏ ଖାଇବ ଡୁଡୁନୁ ତମେ କୋଉ ପଣ୍ଡା ଡୁଡୁନୁ ଏଇ ଖାଇବେ ନା ଧରିବୁ ତୁ କଣ ସମସ୍ତଙ୍କୁ ଧରି ପକେଇଲୁ ହାମ କରିବୁ କେମିତି ହାମ କରିବୁ ସବୁ ଖାଇବା ପାଇଁ ବସିଗଲା ମୋର ସାଧା ଆଉ ସବୁ ମୋର କୁଆଡ଼େ ଭିଡ଼ିଓ ଦେଇଦେ କ'ଣ ସବୁ ଖାଇ ମାଆଙ୍କ ପାଖରେ ଯେହେତୁ ଆଇଁଷ ଭୋଗ ହୁଏ ସବୁ ମାଛ ଘାଣ୍ଟ ଆଉ ଚିଙ୍ଗୁଡ଼ି ସବୁ ଆଇଁଷ ଭୋଗ ହେଇଛି ଆପଣମାନେ ଯେଉଁମାନେ ସାଧା ବି କରିକି ଖାଇପାରିବେ ତ ଆମର ଆଇଁଷ ଭୋଗ ଲାଗିଥିଲା ସାଧା ବି ହେଇଥିଲା ସବୁ ସଇଲାଣି ବଡ଼ା ବଡ଼ି ହେଉଛି ସେତିକି ହବ ସେତିକି କେମିତି ଖାଇବା ପିଇବା ସଇଲା ପରେ ଭାରି ଖାଇବା ପିଇବା ସରି ଫଟୋ ଉଠେଇନୁ ଆଉ ତମେ ଖାଇଲା ବେଳେ ଉଠେଇଛି ଖାଇବା ସରିଗଲା ନାଇଁ ଆମର ସମସ୍ତେ ଏଠି ହ୍ୟାଲୋ ଗାଇ ଚଲ ଆମର ସବୁ ଚଲ ଇଏ ବା କୁଆଡ଼େ ଯାଉଥିଲା ଆରେ ଇଏ ବା ଯାଉଥିଲା ଗଲାନି ଡୁଡୁନୁ ସବୁ ଯିବା ତମେ ଏପଟେ ଯିବ ଭାରି ନା ତଳ ପଟେ ନା ଟାଟା ଡୁଡୁନୁ ଟାଟା ଡୁଡୁନୁ ଆମ ଘରେ ମୋ ବୋଉ ହେରିକା ସବୁ ଆସିଥିଲେ ସେମାନେ ବି ବାହାରିଲେ ଯିବେ ବୋଲି ଭାଉଜ ଆସିବ ହେଲା ଖାଅ ଭାଉଜ ଆମର ଗଲେ ମୁଁ ବି ଯିବି ସେ ଏପଟେ ତଳ ରୋଡ଼ରେ ପଳେଇବେ ନା ଆମେ ଏପଟେ ଯିବୁ ତ ବାପା ସେଠି ସମସ୍ତେ ବାହାରିଗଲୁ ହଉ ତମେ ସବୁ ଚାଲ ଆମେ ଚାଲିଲୁ ଟାଟା ସମସ୍ତଙ୍କୁ ଟାଟା ରାଜା ମୁଣ୍ଡିଆ ମାରୁଥିଲେ ମାରୁନ ମାର ହଉ ରାଜା ଟାଟା ରାଜା ଆରେ ରାଜା ଟାଟା କର ମୁଁ ଚଷମା ପିନ୍ଧେଇଛି ଦେଖ ଚୁଟି ଡୁଡୁନ ଟାଟା ବାଏ ବୋବ ତୁ ବସ ଆମେ ଯିବୁ ସେ ଭିତରେ ହଁ ସିଏ ପଳାନ୍ତୁ ଆମେ ତମ ଭାଇ ଭଉଣୀ ଆଉ ଯାଅ ସିଏ ଗଲେ ଗାମୁଛା ପକେଇବାକୁ ଯାଇଥିଲ କଣ ତମେ ଗାମୁଛା ପକେଇ ନନା ଦେଲେ ତାଙ୍କ ଆଡୁ ଓ ତମେ ଏତେ କାମ କରିଥିଲ ସେ ନନା ତମକୁ ଦେଲେ ଫ୍ରି ନାଣ୍ଡୁଲି ଯୋଗୁଁ ଆଜି ସମସ୍ତେ ଏକାଠି ଓ କାନ୍ଦୁଛନ୍ତି ଫଟୋ ଉଠେଇବା ପାଇଁ ପିଲା କଣ କହିବି ଗଲେ ଚାଲ ଡୁଡୁନ ତମେ ସେପଟେ ଆମେ ଏପଟେ ଯାଅ ରାଜା ଟାଟା ରାଜା କଣ ଖାଇଛି ନା ନାଇଁ ବା ଟାଟା
टाटा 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 बाय आसरे कर दियो ଆମର ଟାଟା आमे भी चललु ଆମେ ଚାଲିଲୁ ଘରେ ପହଞ୍ଚିକି आ जने आगे रे बसचंदी ड्राइवर संगे हेल्पर ड्राइवर से हेल्पर को हां बा हमर एटा बस नंदा केन देखा जाउची नंदा सकाल सकाल पळै आसचु साई बाबा मंदिर साईर एठी भी मानसिक थिला तो काली सेठी चुट्टी पके देथिले एठी भी भोग हबार अछि तो आमे साईर मोर पळै आसचु साईटी गोड़ धोउची तो चलंतु जीवा भीतर को मंदिर को आपण मान बाबा को भी देखौची पड़ियो चलो आमर पूजा सरीगला चलो वीडियो भल लगे लाइक शेयर सब्सक्राइब करने भूलें सब जहाँ आसिया कर सब हसुता अन्य हसुता रही जय जगन्नाथ।